1975 ମସିହାରୁ ଆରମ୍ଭ ହୋଇ ସେଇ ଛୋଟ ଚାରାଟି ଆଜି ମହାଦ୍ରୁମରେ ପରିଣତ ହେଇଛି। ତେଣୁକରି ଆଜି ହେଉଛି ଏହି ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ତେଣୁକରି 3 ଦିନ ବ୍ୟାପୀ ଏହି ଆୟୋଜନ ରହିଛି, କାରଣ ସମସ୍ତ ଛାତ୍ର, ପୁରାତନ ଛାତ୍ରମାନେ ସମସ୍ତେ ମେଳି ହେଇଛନ୍ତି। ଆମର ସବୁଆଡ଼କୁ ଆମର ନେତାମାନେ, ମନ୍ତ୍ରୀମାନେ ତଥା ବିଭିନ୍ନ ଅଫିସରମାନେ ଯୋଗଦାନ କରିକି ଏହି ସଭାରେ ଆମକୁ କୃତାର୍ଥ କରିଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ କରୁଛି ଏବଂ ମୁଁ ଆଶା କରୁଛି, ଏଇଭଳି ଭାବରେ ଭଟିମୁଣ୍ଡା ଉଚ୍ଚ ବିଦ୍ୟାଳୟ ଧୀରେ ଧୀରେ ଉନ୍ନତି କରିଚାଲିଛି ଏବଂ କରିଚାଲିଥିବ ଏବଂ ଓଡ଼ିଶାରେ ଏକ ବିଶିଷ୍ଟ ବିଦ୍ୟାଳୟ ରୂପେ ନାମ ଅର୍ଜନ କରିବ। ବହୁତ ଖୁସି ଲାଗିଲା। ଆଜି ପ୍ରଥମ ଦିନର ସୁବର୍ଣ୍ଣ ଜୟନ୍ତୀ ଆମର ଭଟିମୁଣ୍ଡା ହାଇସ୍କୁଲର 3 ଦିନ ପ୍ରୋଗ୍ରାମରେ ଆମେ ଜଣେ ସମ୍ମାନିତ ଅତିଥି ଭାବେ ଥିଲୁ। ପାଖାପାଖି 4 ଘଣ୍ଟା ମୁଁ ଷ୍ଟେଜରେ ଆମେ ରହିଲୁ, ବହୁତ ଲୋକଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆମ ଟାଙ୍ଗି ଅଞ୍ଚଳରେ ଯେତେ ସ୍କୁଲ ଅଛି, ଓଡ଼ିଶାରେ ଯେତେ ସ୍କୁଲ ଅଛି, ପ୍ରତ୍ୟେକ ସ୍କୁଲର ବିକାଶ ହଉ, ଶିକ୍ଷାର ବିକାଶ ହଉ, ଗରିବ ପିଲା ଆଗକୁ ଯାଆନ୍ତୁ, ତା ପାଇଁ ବାଧାବିଘ୍ନ ନ ରହୁ, ଶିକ୍ଷା, ଖେଳ ସବୁଥିରେ ବିକାଶ ହଉ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଭଟିମୁଣ୍ଡା ଗ୍ରାମ ପାଇଁ ବହୁତ ଗର୍ବିତ। ଏ କଂସାବାସନ ଗ୍ରାମ ଆଜି ଓଡ଼ିଶା ବିଖ୍ୟାତ, ଭାରତ ବିଖ୍ୟାତ। ପ୍ରଭୁ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତ ମଣିଷଙ୍କର ମଙ୍ଗଳ ହଉ, ସବୁ ଶିକ୍ଷାର୍ଥୀ ମାନଙ୍କର ମଙ୍ଗଳ ହଉ, ଟିଚର ମାନଙ୍କର ମଙ୍ଗଳ ହଉ, ଗ୍ରାମବାସୀଙ୍କର ମଙ୍ଗଳ ହଉ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଗୋଟେ ଏତେ ପବିତ୍ର ଦିନ ଯାହା ଆଜି ଆମେ 50 ବର୍ଷର ଯୋଉ ଗୋଲ୍ଡ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ପାଳନ କରୁଛୁ। ପୁରା ଏତେ ଖୁସି ଛାତ୍ରଛାତ୍ରୀ ଅଛନ୍ତି। ସେଥିପାଇଁ ମୁଁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଏ ଗୋଲ୍ଡେନ ଜୁବଲିର ସମସ୍ତ କର୍ମକର୍ତ୍ତାକୁ ମୋ ତରଫରୁ ହଜାର ହଜାର ଧନ୍ୟବାଦ ଏବଂ ମୁଁ ନତମସ୍ତକ ହୋଇ ସମସ୍ତଙ୍କୁ ପ୍ରଣାମ କରୁଛି। ଯାହା ହଉ, 50 ବର୍ଷର ଏ ଗୋଲ୍ଡେନ ଜୁବଲି ସମାରୋହରେ ଆଜି ଯୋଉ ଅତିଥିମାନେ ଆସିଥିଲେ, ସେତିକି ଯଦି ଅତିଥିମାନଙ୍କ ହାତ ଆମ ବିଦ୍ୟାଳୟ ଉପରେ ରହିବ ଏବଂ ଏହିପରି ଗୋଲ୍ଡେନ ଜୁବଲି କମିଟି ଏକତ୍ରିତ ହୋଇ ରହିବେ, ତାହେଲେ ଏ ଭଟ୍ଟିମୁଣ୍ଡା ସ୍କୁଲ ଆମ ଅଞ୍ଚଳରେ ନୁହେଁ, କଟକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଏକ ନମ୍ବର ସ୍କୁଲ ହବ। ମୁଁ ସରପଞ୍ଚ ହିସାବରେ ମଧ୍ୟ ମୋ ଯେତିକି କର୍ତ୍ତବ୍ୟ, ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼େଇଛି। କିନ୍ତୁ ଏ ସ୍କୁଲ 1975 ମସିହାରେ ନିର୍ମିତ ହୋଇଥିଲେ ମଧ୍ୟ 50 ବର୍ଷ ଭିତରେ ଆଖି ଦୃଷ୍ଟିଆ କାମ ହୋଇନଥିଲା। ଯାହା ହଉ, ଏଇ 6 ମାସ ଭିତରେ ଏ ଗୋଲ୍ଡେନ ଜୁବଲି କମିଟିକୁ ମୁଁ ଶତ ନମସ୍କାର ଦେବି। ଯାହା ହଉ, ଏମାନେ ଏକତ୍ରିତ ହୋଇ ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ ଦେଇ ଏ ସ୍କୁଲର ଉନ୍ନତି ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଯାହା ହଉ, ବହୁତ ଉଚ୍ଚ ଧରଣର ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏ ପ୍ରୋଗ୍ରାମକୁ ସମସ୍ତେ ଏତେ ଖୁସିର ସହ, ଆନନ୍ଦ ଉତ୍ସାହ ସହ, ପରିବାର ସହ ଆସି ଏ ଉତ୍ସବକୁ ଅନୁଭବ କରୁଛନ୍ତି ଏବଂ ଏ ଉତ୍ସବକୁ ଉତ୍ସାହ ସହ ପାଳନ କରୁଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଜି ସ୍ମରଣିକା ଉନ୍ମୋଚିତ ହୋଇଛି। ସ୍ମରଣିକାର ନାଁ ବି ଦିଆଯାଇଛି ଭଦ୍ରବକ୍ତା। କଣ କହିବେ? ସ୍ମରଣିକା, ଦେଖନ୍ତୁ, ସ୍ମରଣିକା ସମସ୍ତଙ୍କ ହୃଦୟର କଥା ସମସ୍ତେ ନିଶ୍ଚିତ ଭାବରେ ସେଠି ବର୍ଣ୍ଣନା କରିଛନ୍ତି। ତାହେଲେ ଭଟ୍ଟିମୁଣ୍ଡାରେ ବହୁତ କବି, ବହୁତ ଲେଖିକା, ବହୁତ ସବୁ କଳାର ଗାଁ ଭଟ୍ଟିମୁଣ୍ଡା। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାୟତର ଗାଁ ଭଟ୍ଟିମୁଣ୍ଡା। ଭଟ୍ଟିମୁଣ୍ଡା କଂସା ପିତ୍ତଳ ବାସନର ତିଆରି ହୁଏ ଭଟ୍ଟିମୁଣ୍ଡା। ଭୂଗୋଳ ବହିରେ ଆମେ ପଢିଛୁ, ଭଟ୍ଟିମୁଣ୍ଡା କଂସା ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ। ତେଣୁକରି ଭଟ୍ଟିମୁଣ୍ଡା ଇତିହାସ, ଆମ ଟାଙ୍ଗି ଅଞ୍ଚଳ କି ମଙ୍ଗୁଲି, ଯୋଉଠୁ କହିବେ ଓଡ଼ିଶାରେ ଯୋଉଠି କୋଉଠି ନା ଘର ଭଟ୍ଟିମୁଣ୍ଡା। ଭଟ୍ଟିମୁଣ୍ଡା ଆମେ ଭୂଗୋଳ ବହିରେ ପଢିଛୁ। ତେଣୁକରି ଭଟ୍ଟିମୁଣ୍ଡା ଗୋଟେ ଯାହା ହଉ, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋଟେ ମାନେ ଜଗନ୍ନାଥ ସେବାୟତ ଗାଁ ଭିତରେ ପରିଚିତ। ଏବଂ ଯୋଉ କଳା କଥା କହିଲେ, ସାହିତ୍ୟ ଏଠି ଭରପୁର ହେଇ ଅଛନ୍ତି। ଆମ ଗାଁରୁ କେତେ ଇଞ୍ଜିନିୟର, କେତେ ଡକ୍ଟର, କେତେ ହୋଇଛନ୍ତି ମଧ୍ୟ, ସାହିତ୍ୟିକ, ଲେଖିକା ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ।